ନମ୍ବର 1, ରାଜ୍ୟରେ ଏବେ ପିଆଜ ଦର ଧୁଁ ଧୁଁ ହୋଇ ବଢ଼ିବାରେ ଲାଗିଛି। ଗତକାଲି କଟକରେ 150 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ 24 ଘଣ୍ଟା ଭିତରେ 170କୁ ଟପିଛି। ବର୍ତ୍ତମାନ କଟକରେ 170 ଟଙ୍କାରୁ 180 ଟଙ୍କାରେ ପିଆଜ ବିକ୍ରି ହେଉଛି। ଏଭଳି ରେଟ୍ ଦେଖି ଲୋକମାନେ ନିଜର ଆବଶ୍ୟକତାକୁ ସୀମିତ କରିଦେଲେଣି। ସେହିଭଳି ଅଧିକାଂଶ ଲୋକ କହିଲେଣି ବିନା ପିଆଜରେ ଚଳିବା ବି ମୁସ୍କିଲ ହେଉଛି। ନମ୍ବର 2, ଭୁଲରେ ଚାଲାଣ କଟାଯାଉଥିଲେ ଫେରସ୍ତ ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ କହିଛନ୍ତି ଯେ ଯେଉଁମାନେ ଗାଡ଼ି ଚଳାଉଥିବା ବେଳେ ନିୟମ ଉଲ୍ଲଂଘନ କରୁଥିବେ, ଧରାପଡ଼ିଲେ ଜରିମାନା ନ ଦେଇ ପଳାଇ ଯାଉଥିବେ, କ୍ୟାମେରାରେ ଠାବ କରି ତାଙ୍କ ଘରକୁ ଚାଲାଣ ପଠାଯିବ। ଭୁଲରେ ଚାଲାଣ ଯାଉଥିବା ପ୍ରସଙ୍ଗରେ କହିଛନ୍ତି, ଯାହା ମୁଖ୍ୟତଃ ନମ୍ବର ପ୍ଲେଟରେ ଭୁଲ କାରଣରୁ ସମସ୍ୟା ଦେଖାଦିଏ। ଯଦି ଭୁଲରେ ଚାଲାଣ କଟାଯାଇଥାଏ, ଟଙ୍କା ଫେରସ୍ତ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଜୟପୁରର ଉଚ୍ଚ ପ୍ରାଥମିକ ସେବାଶ୍ରମର 7ମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଘଟଣାରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ରଥଙ୍କ ସ୍ୱାମୀ ରାଜେନ୍ଦ୍ର ରଥଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 4, ରାଜ୍ୟରେ ବଢ଼ୁଛି ଥଣ୍ଡା। ଏ ରାତି ଭିତରେ ପାରଦ 3ରୁ 4 ସେଣ୍ଟିମିଟରକୁ ଖସିଯାଇଛି। ଏହା ସହ ଆଭ୍ୟନ୍ତର ଉପକୂଳ ଯାଏ ବଢ଼ି ଚାଲିଛି ଥଣ୍ଡା। ପାଣିପାଗ ବିଭାଗ କହିଛନ୍ତି ଯେ ଏଭଳି ଥଣ୍ଡା ଆସନ୍ତା 2-3 ଦିନ ଯାଏ ଲାଗି ରହିବ। ନମ୍ବର 5, ଏଣିକି ପ୍ୟାନ କାର୍ଡ ବଦଳରେ ଆଧାର କାର୍ଡ ବଦଳରେ ପ୍ୟାନ କାର୍ଡ ଦେଲେ ମିଳିବ ଫାଇନ। ଆୟକର ବିଭାଗ କହିଛନ୍ତି ଏହି ଭୁଲ ପାଇଁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି।